गणेश पूजा भसाणी देखो आम गणेश पूजा सजाणी होगी पे सब सजा डेकोरेशन देखो कहीं पे सेल्फी नौ ठाकुर देखो ठाकुर ये अच्छा सामग्री ये सजा सामग्री सब अच्छी एटा देखो चांदुआ आमर चांदुआ चा ग्लास चांदुआ बर्तमान रात 11:30 11:30 तथा आमर सजाणी सरी ना दी दिन है सजाणी हो तथा सरी ना देखु आमर चलती पेढ़ा गचर केमी लाइट जल से डिजाइन छुआ कर कनेक्शन चलती पेढ़ा गचर केमी लाइट जल फास्ट टाइम आप देखिए पेढ़ा गचर लाइट जल देखो बर्तमान रात 12टा बाजिगला तथापि आमर सजाणी सरी ना गणेश पूजा सजाणी राति गणेश पूजा रात 12 बाजिगला तथापि आमर चांदुआ टंगा चली छुआ मैंने बेलून फुंकुंट चांदुआ भी टंगा चली देखा चांदुआ भर लाइट केमी हो पेड़ा गच तो लाइट दि जाए रात 12 हो गला चांदुआ उठी महादीप काली राति 12 रु आज राति 12 24 घंटा मेढ़ सजाणी हो पेड़ा गच लाइट दि बर्तमान चांदुआ प्रस्तुति चलती आखि जलू छुआकर आखि जलू आखि जलू राति 12टा कुरकुरी खाऊ राति 12टा ये तेढ़ा करदे देखिए रो खाल कर मोटा ସେଇଟା ଯଦି ଉଞ୍ଚା ହେଇଛି ତୋରଟା ଖାଲ ଘର କୋନି ଏତିକି ହଁ ମୁଁ ଉଠୁ ଦେଖୁନି ତୁ ଛାଡ ଛାଡ ହଁ ଛାଡ ଏତିକି ଆଉ ଟିକେ ବାସ୍ ବାସ୍ ଥାଉ ସେ ସାଇଜ ର ଅଛି ହେଇଛି ଖାଲ କରିଦେ ଏ ତୁ ଆମର ଥିଲା ବେ ଉଗୁଲି ଦେଖ ହଣ୍ଡା ଦେଖନ୍ତୁ ଆମର ମଇଦା ପ୍ରସ୍ତୁତ ହେଇସାରିଲାଣି ପତାକା ମାରିବା ପାଇଁ ଦେଖିପାରୁଥିବେ ଆମର ସାମଗ୍ରୀ ସବୁ ଅଛି हल्का ता लेवल देखो थोड़ा लेवल देखो तोले सफा कर ठाकुरान आ बेच नाही छाडो वीडियो और नीचे ये कर वीडियो मिडिल ता कर मिडिल हाथ तो गाड़ी ने सिना जानी ऊंचाई खाला हाथडा रे पैसा कोटा किछि होवनी बधा ही जे पीछे मिडिल ता तू टिके तळटा कोड ही गछ कोड दे जानी तळटा जेटा धरछु एटा ना हां से कोदा हां ठीक अछि बांधी साला पर होबनी हां पॉइंट ठीक है सेट थाउ हां थाउ सेटा 8 मार दे ना रे सेरा गळी
ଫେନ୍ ଦେବେ ମଶା ଖାଉଛନ୍ତି ର ମଶା ଖାଉଛନ୍ତି ଠିକ ଅଛି ସୁତୁଲିଟା ମଝି ଜାଗାରେ ବି ଠେଲସି ଦେ ହଁ ଧର ବୋଲ ଗୋଟେ ମଝିରେ ଟିକେ ଧରି ଏ ବଣି ତ ଏଠି ଦଉନ ନୟ ହେଲା ଏଠି ଛୋଟ ହେଇଯାଉଛି ଫ୍ୟାନ୍ କିଏ ବନ୍ଦ କର ଚିପୁନ ଭାଇ ଟିଭି ବନ୍ଦ କରୁଛ କାହିଁ ମଶା ଖାଉଛନ୍ତି ସିଧା କର ସିଧା କର ସଜାଣି ପାଇଁ ଛୁଆମାନେ କେତେ କଷ୍ଟ କରୁଛନ୍ତି ତଳି ସିଧା କର ତଳି ଛାଡ ତଳି ଛାଡିକି ସିଧା କର ସିଧା କର ଆଉ ଟିକେ ଇଆଡି ଯିବ ଇଆଡି ଛାଡ ଛାଡ ଟିକେ ହାଲକା କର ସେଇ ମଝିଟାକୁ ହାଲକା କର ବାସ୍ ତଳୁ ତଳୁ ଜଣେ ଧର ହେଲା ହବ ବାସ୍ ହଉଛି ଇଆଡି ଆଉ ଟିକେ ଦେ କିଛି ସାଇଜ ଯାହା ଅଛି ଥାଉ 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 ସେଠି ମାର ବଢିଆ କଥା ନାହିଁ ଓକେ ଆଉ ହାତ କିଛି और কি কল এটা কোটা ডাউন হয়ে গেল সেকন্ডটা একটা টানি দেলা সেকটা ঢিলা হয়ে গেল କିଛି ଆगे କିଏ ହଉଛି फाटी जाओ जाओ ना कोई किस କୁକୁଡ଼ା ନେଇ ଫାଟିଯିବ ନେଇଆ ଫାଟିଯିବ ଫାଟିଗଲା ନେଇଆ ତା ଲେବୁଲ ର ସାନା ଆଉଟେ ହାଇଟ୍ କର ହଁ ଦେଖେ ଠିକ ଅଛି ନା फाटी ये कर हाइट बेसी करना ନା ନା ତୁ ହେଇ କଟା ଆଉ ଟିକେ ଖାଁଚ ଏଇଟା ହଁ ତୁ ସେଇଟା ଟିକେ ଖାଁଚ ଖାଁଚି ନେଲେ ବୁଲୁକୁ ଆସିବ ସେଟା ଉଠି ହୋଇ ଜାଣିଛୁ ନା କେଟା ସେଟା ଉଠିଲେ ପଛରେ ବାନ୍ଧ ସେ ଠିକ ଅଛି ସେ ସେକଟା ଯୋଉ ବାନ୍ଧିଛି ସେକଟା ଡାଉନ କରିକି ବାନ୍ଧିଛି ମୁଁ ସେଇ ସୁଦୁ କୋଉ ନା ଏଟା ଟିକେ ଖାଲି କର ସେକଟା ତ ଯୋଉ ପଛକଟା ସେଟା ଡାଉନ କରିକି ବାନ୍ଧି ନା ନା ସେକଟା ହଁ ହଁ ସେଇଟା ତୁ ବାନ୍ଧ ସେକଟା ଟିକେ ଡାଉନ ଅଛି ଏ ମଝି ଏଟା କଳି ପଇଲା ର ଗଳି ପଇଲା ଏ ବେଲୁନ ନା ଦो ଫାଟି ଯିବ ହଁ ଠିକ ଅଛି ସେଇଟା ଖାଲି ଟେକି ଦେ ଏ ଥାଉ ଠିକ ଅଛି ଠିକ ଅଛି ମାନେ ଏଟା ଟିକେ ଖାଲି ଟିକେ ଏଇଟା ନା ଠିକ ଅଛି ଠିକ ଅଛି କେବେ ଠାକୁରାଣା ବିଛା ବିଛା ଆଉ ଘାସ ସାପ ଖେଳିବ ନା ସାପ ଏତିକି ରହିଲା 2023 ରେ ଦେଇଛି ସାପ କାଲି ଖେଳ ସାପ ଖେଳିବ ये तार शिशु के वाला नहोइसी ମୁଁ ଏଇ ରହିବ ସେଥିରେ ପାଟି ଧରି ବସି ଖାଲି ଇଏ ଶୁଇଲା ଇଏ ଖାଇଲା ଇଏ ମୋ ପାଟି ଆଉ ବନ୍ଦ କରା ଦେଖାଣ ଆମର ପ୍ରସ୍ତୁତ ହେଇଯାଇଛି ବେଶୀ ଇଏଟା କାଇଁ ସଜାଣି ପ୍ରସ୍ତୁତ ହେଇଯାଇଛି ଚାନ୍ଦୁଆଟା କେମିତି ଲାଗୁଛି ଚାନ୍ଦରେ ଛୁଆମାନେ ପେଢ଼ା ଗଛରେ ଆଲ ଦେଇକି ବହୁତ ଭଲ ସଜରେ ସଜେଇଛନ୍ତି ଆଜି ନେଟ୍ ସରିନି ତୋର ମୋ ତ ନେଇ ଯା ନେଟ୍ ମୋର 3 GB ସରୁନି ତ ନେଟ୍ ସୁତାଟା କହିଥିଲି ବାରବାରୀ। ପାଳେଲାଣି ଗୁଡେ ବଢିଆ ସବୁ କରିଥାନ୍ତି ପାଳନ ଗୋଟେ ଏର ଗୁଡେ ଦିଆ ତ ସୁତା ମୁତା ଦେଖାଇଥାନ୍ତା ଦେଖନ୍ତୁ ଆମର ଏବେ ଡେକୋରେସନ୍ ରେଡ଼ି ହେଇଯାଇଛି ଡେକୋରେସନ୍ ରେଡ଼ି ହେଇଯାଇଛି ଦେଖନ୍ତୁ ଡେକୋରେସନ୍ ରେଡ଼ି ହେଇଯାଇଛି ଠାକୁର ବି ବସି ଯାଇଛନ୍ତି ଗୁଟେ ହେଲାଣି ଗୋଟେ କୋକଲ କୋକଲ ଫଟୋ ଉଠା ଏଇ ଅଠା ମାଟି ଏଟା ଦେଖା ହେଲା କାଇଁ ଆମ ଜଳି ଗଇ